ଏ ଓଡ଼ିଆ ନବବର୍ଷ ଘରେ ଘରେ ପାଳନ କରାହେଉଛି, କିନ୍ତୁ ତାର ପ୍ରଚାର ପ୍ରସାର ସଠିକ୍ ଭାବେ ସହରୀକରଣ କରାଯାଉନି, ଯାହାକୁ ପାଶ୍ଚାତ୍ୟ ସଭ୍ୟତା ଆମକୁ ମାଡ଼ି ବସିଛି। କିନ୍ତୁ ପ୍ରତ୍ୟେକ ଘରେ କାଲି ପଣା ସଂକ୍ରାନ୍ତି, ସମସ୍ତଙ୍କ ଘରେ ଛତୁଆ ହେବ, ଠେକି ବନ୍ଧା ହେବ, ଏ ପରମ୍ପରା କେବେ ବି ବନ୍ଦ ହେବନି, ଯେତେ ବାହାରୁ ଆସିଲେ ମଧ୍ୟ। କିନ୍ତୁ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ଦ୍ୱାରା ଆଜି ହେବାରୁ ଏହାର ପ୍ରଭାବ ସୁଦୂର ବିସ୍ତାରୀ ହେବ, ଏହା ନିଶ୍ଚିନ୍ତ ଭାବେ ଆଗକୁ ଜଗନ୍ନାଥ ସହାୟ ହୁଅନ୍ତୁ, ଆଉ ଆମର ଏ ଓଡ଼ିଆ ପରମ୍ପରା ଆଗକୁ ବଢ଼ି ଚାଲୁ।